दंता हाथी कूल में पहुंची जाए दंता हाथी को उद्धार करने को चंदकारु दस जनिया विशेषज्ञ दल घटनास्थल में पहुंची पुणे रखु जहां बर्तमान खबर महानदी मुंडली बारेज फसी रही दंता हाथी बर्तमान कूल में पहुंची उद्धार करने प्रयास जारी रही उद्धार करने को दस जनिया वन विभाग विशेषज्ञ सेठे पहुंची हाथी को किभ भाव में सुरक्षित उद्धार कर प्रयास जारी रही दीर्घ पांच घंटार ऊर्ध समय धरी जहाँ फसी रही दंता हाथी वर्तमान निज उद्यम कूल में पहुंची जा दंता हाथी नदी प्रखर स्रोत को काटी दंता आठगड़ पटु को जीवाक चेष्टा चलता तेज हाथी को जेभली भाव स्रोतटी काल साजी किंतु अत्यधिक गहली जो कूल को आसवा को चेष्टा करूला जो दंता हाथी भयभीत था किंतु वर्तमान दंता हाथी कूल में पहुंची जा हाथी को किभ भाव में सुरक्षित उद्धार करतमान से कूल आसी पहुंची और उपरको उठी पारना हूं तो सेठे गभीर जलस्रोत रही फल उपरको उठी पारना से वन विभाग जो टीम जाइंटी भाव में रसी साहर उठा जापर से निरंतर प्रयास जारी रही दीर्घ घंटा धरी हाथी सेठे फसी रही निश्चित भाव में बर्तमान उद्धार कार्य प्रयास रही जारी रही वन विभाग विशेषज्ञ सेठे पहुंची हाथी को किभ भाव में कूल बाहर को आनी पारे से प्रयास जारी रखिंट दीर्घ पांच घंटार ऊर्ध समय धरी कटक मुंडली बारेज महानदी में फसी रही दंता हाथी वर्तमान कूल में आसी पहुंची जा नदी प्रखर स्रोत को काटी दंता हाथी कूल को आसवाक चेष्टा चलता तेज हाथी को काल साजी जो नदी स्रोत अत्यधिक लोक गहली जो कूल को आसवाक चेष्टा चलता हाथी वर्तमान जहां भयभीत था कूल को आसवाई किंतु घटनास्थल वन्यप्रा प्राणी संरक्षक रही स्थित अनुधान करुले हाथी को किभरी उद्धार करने दस जनिया विशेषज्ञ दल से उपस्थित अच्छा आठगढ़ डमपड़ा चंदकार वन अधिकारी मुंडली ठारे उपस्थित रही हाथी को उद्धार करने कार्य को त्वरान्वित कर तेज सीधा सड़क जीवा सेठार उपस्थित अच्छा आम प्रतिनिधि संतोष स्वरूप संतोष स्वरूप वर्तमान स्थिति कौन रही है संपर्क अपडेट कौन देखु प्रथम सीधा सड़क दृश्य देखा चाहिए बर्तमान किभली स्थिति में हाथी रही बड़ कथा पाखापाखि सात रु आठ घंटा धरी एक आतंकित बेश भितर बर्तमान हाथी धीरे धीरे तार उद्धार कार्य जदि जारी रही कि एपर्त सुधा पा भर महानदी प्रखर जल भितर से संपूर्ण भाव उद्धार बाहर को आसी पारे ना ये हूँ हाथी दृश्य जो आप देखुंत बर्तमान पूरा संपूर्ण कूल पाखे जदिव धीरे धीरे पानी जो मध्य भाग बर्तमान अच्छी एवं ब्रिज उपरे जेतु शताधिक लोक मान जनसमगम रही किभली कूल को अणा जा पार जो तीनोटी मंडल जो रही कटक कथा कहतु चंद्र कथा कहतु और आठगढ़ कथा कहतु वन विभाग आसी पहुंची सारी रेंजर मैंने पहुंची पखापाखि पांच रु सात घंटा धरी ए माराथन ऑपरेशन माराथन उद्धार कार्य जारी रही एपरिकी बाण मारी ताकू डाइवर्ट करने चेस्ट कर जोद्वर कि से उपकूल को फेरी आसो और स्थल भाग को चली आसो से यथोचित जहाँ जहाँ युद्धकालन भितर पदक्षेप नहीं जा बड़ कथा हूँ जो सब लोक मैंने अच्छा लोक मैंने अत्यधिक मात्रा में लोक रहा द्वारा से आतंकित भितर रही तार मानसिक स्थित धीरे धीरे सुधार आसुना और बिगड़ू से लोक मैं देखा मीटर व्यवधान हाथी रही कूल को आसवाई संतोष स्वरूप ना देखु बर्तमान ता संपूर्ण भाव तो कूल पाख को पलि आसा कि बर्तमान जेहतु एवं स्थल भाग को आसीना महानदी जो प्रखर सुअ रही विशेषकर बना पा जो बर्तमान जेहतु प्रभावित होणुक तार सुअ भितर तेज जदि आप कहते संतोष स्वरूप गहली हाथी कूल को आसवाक भयभीत अच्छी तेज गहली को कम करने पुलिस प्रशासन ए दिगरे किसी पदक्षेप ग्रहण कर निश्चय माइकिंग भी करा एवं एठार स्थानीय पुलिस सहायतार लोक मानू कि गहली नक हाथी को भयभीत नक से परामर्श दी माइकिंग द्वारा प्रचार करा सचेतन करा कि लोक मैंने अंत पक्षे भयभीत न करातु कहीं हाथी मैंने जदिओ जी जो भाव प्राणी अत्यधिक लोक मैंने जनसमगम देखी सी भी एक आतंकित भयभीत हो जाते सी भी भय करेंगे सहजरे कूल को आसपाई जदि तक जीवन प्रति केतेटा विपद ना कि प्रखर सुअ रही
ବନ୍ୟା ଜଳ ପ୍ରଭାବିତ ହେଉଛି, ତେଣୁକରି ସେ ଯଦି ବି ସମ୍ପୂର୍ଣ୍ଣ କୌଣସି ସୁଅରେ ଭାସିଯାଏ ତେବେ ଶାନ୍ତି ସ୍ୱରୂପ ଜାଣିବାକୁ ଚାହିଁବୁ କି ଯେଉଁ ବିଶେଷଜ୍ଞ ଟିମ୍ ସେଠାରେ ପହଞ୍ଚିଛନ୍ତି 10 ଜଣ, ସେମାନେ କଣ ଟେକ୍ନିକ୍ ବ୍ୟବହାର କରି ହାତୀଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି? ନିଶ୍ଚୟ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ଏଠାରେ ବିଶେଷଜ୍ଞ ଟିମ୍, ତା ସହିତ ଯେଉଁ କଟକ ଚନ୍ଦକା ଏବଂ ଆଠଗଡ଼ ବନଖଣ୍ଡ ଅଧିକାରୀମାନଙ୍କ ସହାୟତାରେ ବର୍ତ୍ତମାନ ଅଧିକରୁ ଅଧିକ କିଭଳି ତାକୁ ଡାଇଭର୍ଟ କରାଯାଇ ଉପକୂଳକୁ ଅଣାଯାଇ ପାରିବ, ଏବଂ ବଡ଼ କଥା ହେଉଛି ତାକୁ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ମେସିନ୍ ହେଉ ବା କୌଣସି ନା କୌଣସି ପଦ୍ଧତିରେ ବାହାର କରିବା ଏତେ ସହଜ ନୁହଁ। ହାତୀ ବଳି ଏବଂ ବଡ଼ ଦନ୍ତା ହାତୀ ଯେହେତୁ ରହିଛି, ତେଣୁକରି କିଭଳି ତାକୁ ଅନ୍ତତଃ ପକ୍ଷେ କୂଳକୁ ଅଣାଯାଇ ପାରିବ ଏବଂ କୂଳରେ ସ୍ଥଳଭାଗକୁ ଅଣାଯାଇ ପାରିବ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏବଂ ଇଏ ସେଇଥିର ତାର ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖୁଛନ୍ତି। ତାହା ବର୍ତ୍ତମାନ ଆମେ ଯେଉଁ ପାର୍ଶ୍ୱରେ ରହିଛୁ, ବ୍ରିଜ୍ର ଦୁଇଟି ପାର୍ଶ୍ୱରେ ଆମେ ଯେଉଁ ମୁଣ୍ଡଳେରୁ ଆଠଗଡ଼କୁ ଯିବା, ଯେଉଁ ବ୍ରିଜ୍ର ଦୁଇଟି ପାର୍ଶ୍ୱରେ ଆମେ ଆଠଗଡ଼ ପଟେ ରହିଛୁ, ଆମେ ଆସିଲା ସମୟରେ ତାହା ଏଇ ଉପକୂଳରେ ଥିଲା, ଏଇ କୂଳରେ ଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ସେପଟ କୂଳକୁ ଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ବ୍ରିଜ୍ର ଯେଉଁ ଧାରା ରହିଛି, ଯେଉଁଠି ପାଣି ଉପରରୁ ତଳକୁ ଖସୁଛି, ସେଇ ଧାରେ ଧାରେ ତାହା ସେପଟୁ ଗତି କରୁଛି, ଅର୍ଥାତ ମୁଣ୍ଡଳି ପଟକୁ ଯେଉଁ ବ୍ରିଜ୍ର ଯେଉଁ ଲମ୍ବା ଜମିଛି, ଲମ୍ବା ରାସ୍ତା ରହିଛି, ଲମ୍ବିଛି, ସେଇ ରାସ୍ତାରେ ତାହା ଧୀରେ ଧୀରେ ସେପଟ କୂଳକୁ ଯାଉଛି, ଏବଂ ଇଏ ହେଉଛି ସେଇ ସିଧାସଳଖ ତାର ଦୃଶ୍ୟ। ପାଣିର ସୁଅ ଭିତରେ, ବନ୍ୟା ଜଳ ସୁଅ ଭିତରେ ତାହା ଧୀରେ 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 ତାହା ସେପଟକୁ ଯାଉଛି, ଏବଂ ଲୋକମାନଙ୍କୁ ମଧ୍ୟ ଗୋଟିଏ ପଟେ ଯେହେତୁ ବ୍ରିଜ୍ ଉପରେ ଛିଡ଼ା ହୋଇ ଗହଳି କରୁଛନ୍ତି, ଏବଂ ହାତୀକୁ ମଧ୍ୟ ଏକ ଆତଙ୍କିତ କରିବାରେ ତାହା ଖୋରାକ ଯୋଗାଉଛି, ତେଣୁକରି ଲୋକମାନଙ୍କୁ ପୂର୍ବରୁ ମଧ୍ୟ ଆମେ ବିଶେଷଜ୍ଞଙ୍କ ସହ ଆଲୋଚନା କରିଥିଲୁ, ହୁଏତ ଯେହେତୁ ହାତୀ 8-10 ଘଣ୍ଟା ସମୟ ଧରି ସେଠାରେ ଛିଡ଼ା ହୋଇ ରହିଲାଣି ଏବଂ କେତେ ସମୟ ସଷ୍ଟେନ୍ କରିବ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଏବଂ ବିଶେଷଜ୍ଞମାନେ ମତ ଦେଉଥିଲେ ଅଧିକ ସମୟ ଯଦି ରୁହେ ତା ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଭଳି କେତେ ଶୀଘ୍ର ତାକୁ ଉପକୂଳକୁ ଫେରାଯାଇ ଅଣାଯାଇ ପାରିବ ଏବଂ ସ୍ଥଳଭାଗକୁ ଅଣାଯାଇ ପାରିବ ତାକୁ ସମସ୍ତେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି, ଏବଂ କିଭଳି ହାତୀଟିକୁ ଡାଇଭର୍ଟ କରାଯାଇ ପାରିବ, କାରଣ ଯାହାଦୁ ସେ ସ୍ଥଳ ଭାଗକୁ ଆସିବାର ବହୁତ ଦୂର ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ଭିତରେ ରହିଯାଇଛି, ଭିତରେ ଫସିକି ରହିଛି, ସେଠୁ ଆସିବା ଏବଂ ଯଦି ବି ନ ଆସୁଛି ଘଣ୍ଟା ଘଣ୍ଟା ଧରି ରହିବା, ଯଦିଓ ହାତୀର ବା ହାତୀ ଜୀବ ପ୍ରତି ତାର ସେତିକି କ୍ଷମତା ଅଛି, 7-8 ଘଣ୍ଟା ହଉ ବା 12 ଘଣ୍ଟା ସେ ପାଣି ଭିତରେ ବି ରହିପାରିବେ, ତାଙ୍କର ଚେରା ଅଭ୍ୟାସ ରହିଥାଏ ଏବଂ ସେ ପାଣି ଦେଇ ସବୁବେଳେ ରାସ୍ତା ଅତିକ୍ରମ କରିଥାନ୍ତି, କିନ୍ତୁ ଏତେ ସମୟ ରହିବା ତା ପୁଣି ଲୋକମାନଙ୍କ ଜନସମାଗମ ଗହଳି ଭିତରେ ଏବଂ ବନ୍ୟା ଜଳ ଭିତରେ ଇଏ ଏକ କାଠିକର ପାଠ, ତେଣୁକରି ଏହାର ଭିତରେ କିଭଳି କେତେ ତ୍ୱରିତ ବେଗରେ ତାକୁ ଉଦ୍ଧାର କରାଯାଇ ପାରିବ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତେଣୁକରି ଏ ଭିତରେ କିଭଳି ତୁରନ୍ତ ତାକୁ ସ୍ଥଳଭାଗକୁ ଅଣାଯାଇ ପାରିବ ଏବଂ ଉପକୂଳକୁ ପହଞ୍ଚି କୂଳରେ ପହଞ୍ଚି ଭିତରକୁ ଜଳଭାଗ ଅତିକ୍ରମ କରି ସ୍ଥଳଭାଗ ଭିତରକୁ ପଶିବ ସେଥିପାଇଁ ସମସ୍ତ ପ୍ରକାର। ତେବେ ଶାନ୍ତ ସ୍ୱରୂପ ଆମେ ଦେଖିପାରୁଛୁ କିଭଳି ଭାବରେ ପାଣିରେ ଉଠୁଛି ବୁଡ଼ୁଛି ହାତୀଟି, ଗଜ ଉଦ୍ଧାର ପାଇଁ ମଧ୍ୟ ଉଦ୍ଧାରକାରୀ ଟିମ୍ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ଯାହା ଘଟଣାସ୍ଥଳରେ ବନ ଅଧିକାରୀ କର୍ମଚାରୀ ଅଛନ୍ତି ଉପସ୍ଥିତ, ତେବେ ସେମାନଙ୍କର କ'ଣ ରଣନୀତି ରହିଛି କି ଆଗକୁ ଗେଟ୍ ଯେଉଁ ଖୋଲା ରହିଛି ତାକୁ ବନ୍ଦ କରିବା, ମୁଣ୍ଡରୀ ବ୍ୟାରେଜ୍ ଯେଉଁ ଗେଟ୍ ବନ୍ଦ କଲେ ହିଁ ପାଣି କମିବ, ପାଣି କମିଲେ ହିଁ ଗଜରାଜ ନଦୀରୁ ଉଦ୍ଧାର ହୋଇପାରିବ, ଏ ଦିଗ ପ୍ରତି କିଛି ଧ୍ୟାନ ଦିଆଯାଉଛି କି? ନିଶ୍ଚୟ ଆମେ ପ୍ରତିକ୍ରିୟା ନେବା ଅଧିକାରୀ ଆମ ସହିତ ଅଛନ୍ତି। ସାର୍ ବର୍ତ୍ତମାନର ସ୍ଥିତି କିଭଳି ରହିଛି? କୋଉ ପଦକ୍ଷେପ ନିଆଯାଉଛି କ'ଣ କହିଲେ ଏବେ ସାର୍ ସ୍ଥିତି କିଭଳି ରହିଛି, କ'ଣ କ'ଣ ପଦକ୍ଷେପ ସାର୍ ନିଆଯାଉଛି? ନାଇଁ ନାଇଁ, ଆମେ ତ ହାତୀକି ଚେଷ୍ଟା କରୁଛୁ କଡ଼ୁକୁ ଆସିବା ପାଇଁ, କିନ୍ତୁ ସେ କରେଣ୍ଟ ଅଛି ସେଥିପାଇଁ ଡରିକି ସେ ଯାଉନାହିଁ ଡାଉନ ଷ୍ଟ୍ରିମ୍କୁ, ଯେତେବେଳେ ସେ ଚେଷ୍ଟା କରୁଛି ଉପର ମୁଣ୍ଡକୁ ଯିବା ପାଇଁ। ତେବେ ସନ୍ତୋଷର ମୋର ପ୍ରଶ୍ନ ପଚାରନ୍ତୁ କି କ୍ରେନ ଲଗାଇ ଉଠା ଯିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ହାତୀକୁ? କରେଣ୍ଟଟା ଟିକେ କମିଗଲେ ସେ ସୁବିଧାରେ ଯାଇପାରିବ ବୋଲି ଆଶା କରୁଛି। କଣ ସାର କିଛି ବ୍ୟବହାର କରିବେ କି, କ୍ରେନ ଆଣିବେ ନା କେମିତି ତାକୁ ଡାଇଭର୍ଟ କରିକି ଏଠି ଆଣିବେ? ନା ବହୁତ ବଡ଼ ହାତୀ, ତାକୁ କ୍ରେନ ଦରକାର, ଉଠେଇବାଟା କଷ୍ଟ, ତାକୁ ବାନ୍ଧିବା ବି ଆକ୍ଟିଭ ଅଛି, ଆଉ ଜୀବନ ହାତୀକି ଇଏ କରିବାଟା ଏତେ ସହଜ ନୁହଁ, ପାଣିରେ ବି ତାକୁ କୌଣସି ସିଡେସନ୍ କରିହେବନି, ସେ ପୁରା ସଚେତନ ଅଛି, ଯେହେତୁ ଆମେ ଖାଇବାକୁ ତାକୁ ଦେଲୁ କଦଳୀ, ସେ ତାକୁ ଖାଇଲା ଏବଂ ସେ ତାର ଆକ୍ଟିଭିଟି ଅଛି, ହେଲେ ଆମେ ଚେଷ୍ଟା କରୁଛୁ ଯେମିତି ଗୋଟେ ବାଟ ପାଇବ, ଯେଉଁ ପଟେ ସୁବିଧାରେ ସେ ନଦୀର ଆର ତଳ ମୁଣ୍ଡକୁ ପଳେଇବ, ସଦା ଉଦ୍ଧାର ହେଇଯିବ। କୂଳକୁ ତ ଆସିଥିଲା ପୁଣି ପଳେଇଲା, ତ ଆପଣ ପୁଣି ଚ୍ୟାଲେଞ୍ଜ ହେବ? ତା କାରଣ ହେଲା ଏଗୁଡ଼ାକ ସବୁ ଯେଉଁ ତାର ଜାଲି ଗୁଡ଼ା ସବୁ ଦିଆହେଇଛି ମାଛର ଜାଲ ପାଇଁ, ସେଗୁଡ଼ା ତାକୁ ଅବଷ୍ଟ୍ରକ୍ସନ୍ ଲାଗୁଛି, ସେ ଫାଇଲ୍ କରୁଛି ମୁଁ ଏପଟେ ଯାଇପାରିବି କି ନାହିଁ, ଆଉ ସେକେଣ୍ଡ ସେ ଗୋଡ଼ ରଖିଲା ବେଳକୁ ସେ ଜାଗାଟା ଶିଉଳି ହେଇକି ଅଛି, ସେଟା ଖସୁଛି,
ତେବେ ଶାନ୍ତ ସ୍ୱରୂପ ମୋର ପ୍ରଶ୍ନ ଆପଣ ପଚାରନ୍ତୁ କି ଦୀର୍ଘ 5-6 ଘଣ୍ଟା ହେଲାଣି ହାତୀଟି ପାଣିରେ ସଂଘର୍ଷ କରୁଛି, ଆଗକୁ କେତେ ସଷ୍ଟେନ୍ କରିବ ଏବଂ ବିପଦ ରହିଛି କି ହାତୀର ଜୀବନ ପ୍ରତି? ପାଣିର ଲେବଲ ଆପଣ ଯଦି ଦେଖିବେ ପ୍ରାୟ ସମାନ ଅଛି, ଯଦି ବେଶୀ ଖାଲ ଥାନ୍ତା ତାହେଲେ ଚିନ୍ତା ଥାନ୍ତା, ହାତୀ ମାନେ ଭଲ ଭାବେ ସ୍ୱିମ୍ କରିପାରନ୍ତି, ସେ କରିପାରିବ, ଆଗରେ ଟିକେ ଆଗକୁ ଗଲା ତଳେ ଦେଖିବ ବାଲିକୁଦ ଅଛି, ସେ ଯାଆନ୍ତି, ସେମାନେ ଏଇ ଏରିଆରେ ଭଲ ଭାବେ ବୁଲିଛନ୍ତି, ଏପଟ ଏରିଆର ବିଏସ୍ଏସ୍ ଏକ୍ୱେଣ୍ଟେଡ୍, ଜୀବନ ପ୍ରତି ବିପଦ କିଛି ନାହିଁ? ନାଇଁ ନାଇଁ, ବର୍ତ୍ତମାନ ହିସାବରେ ବିପଦ କିଛି ନାହିଁ, ସୁରକ୍ଷିତ। ଆପଣ ଆମେ ଯାହା ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଡିଭିଜନ ଅଧିକାରୀ ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ସେମାନେ ମଧ୍ୟ ଟିମ୍ ସ୍ୱତନ୍ତ୍ର ଆସି ଏଠାରେ ତର୍ଜମା କରୁଛନ୍ତି। ଆଉ ବଡ଼ କଥା ହେଉଛି ଯାହା ଯାହା ସେ ଗୋଟି ଗୋଟି କରି ଆମକୁ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଯେ ସେ ଏଇ କୂଳକୁ ମଧ୍ୟ ଆସିଥିଲା, କିନ୍ତୁ ଗୋଟିଏ ପଟେ ଯେଉଁ ମାଛ ଧରାଳି ମାନଙ୍କ ପାଇଁ ଯେଉଁ ଜାଲ ବିଛାଯାଇଛି ଏବଂ ତା ସହିତ ଶିଉଳି ବି ରହିଯାଇଛି, ତ ତେଣୁକରି ତାକୁ କୂଳକୁ ଏଠି ଆସିବା ପାଇଁ ସମ୍ପୂର୍ଣ୍ଣ ସ୍ଥଳ ଭାଗକୁ କଠିକର ପାଠ କଷ୍ଟ ହେଉଛି। ଏବେ ତାକୁ ମଧ୍ୟ କିଛି ସମୟ ପୂର୍ବରୁ କଦଳୀ ମଧ୍ୟ ଦେଇଥିଲା, ସେ ଖାଦ୍ୟ ଖାଇଛି, ତେଣୁକରି ତାର ମାନସିକ ସ୍ଥିତି ଏବଂ ବର୍ତ୍ତମାନ ଏକ ପ୍ରକାର ସ୍ଥିର ରହିଛି, ସୁରକ୍ଷିତ ରହିଛି, ଉଦ୍ୟମ କରାଯାଉଛି କିଭଳି ତାକୁ କୌଣସି ନା କୌଣସି ବାଟରେ କୂଳକୁ ଫେରାଇ ଆଣିବା ଏବଂ କୂଳରେ ଲାଗିଲା ପରେ ତାକୁ ସ୍ଥଳଭାଗକୁ ଆଣିବା। ଏ ପ୍ରକ୍ରିୟା ପାଇଁ ସମସ୍ତ ପ୍ରକାର ଉଦ୍ୟମ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି, ଏପରିକି ଟିମ୍ ମଧ୍ୟ ତର୍ଜମା କରୁଛି, କାହିଁକିନା ବଡ଼ କଥା ହେଉଛି ହାତୀମାନଙ୍କର ସ୍ୱାସ୍ଥ୍ୟ ଏବଂ ତାର ଜୀବନ ପ୍ରତି ଏତେଟା ବିପଦ ଏଇ ଦୃଷ୍ଟିରୁ ନାହିଁ, କାହିଁକିନା ସେମାନଙ୍କର ମଧ୍ୟ ସେମାନେ ଅଭ୍ୟାସଗତ ଜଣେ ଜଣେ ପହଁରାଳି ଏବଂ ସେମାନେ ସ୍ୱିମର, ତା ସହିତ ଏ ରାସ୍ତା ଦେଇକି ତାଙ୍କର ଚିରାଚରା ଯାଆନ୍ତି, କିନ୍ତୁ ବଡ଼ ଅସୁବିଧା ତାହା ଆଜି ହୋଇଛି ଯେ ବନ୍ୟା ଜଳର ଯେଉଁ ପ୍ରଖର ସୁଅ ତାଙ୍କୁ ଭସାଇ ଆଣିଛି ଏବଂ ଏଥିପାଇଁ କେଉଁଠି ନା କେଉଁଠି ଅଭାବ ଏବଂ ଅସୁବିଧା ରହିଛି ସତ, କାହିଁକିନା ଚିରାଚରିତା ପାଇଁ ସେମାନେ ଆଠଗଡ଼ରୁ ଚନ୍ଦ। ତେବେ ଶାନ୍ତ ସ୍ୱରୂପ ଯାହା ଯାହା ଆପଣ କହୁଥିଲେ କି କୂଳକୁ ପଳାଇ ଆସିଥିଲା ହାତୀଟି, କିନ୍ତୁ ଯେଭଳି ଭାବରେ ଭିଡ଼ ସେଠାରେ ଜମିଥିଲା ଲୋକଙ୍କର, ସେ ଭୟଭୀତ ହୋଇଯାଇଥିଲା ଆଉ ପୁଣି ପଛକୁ ପଳାଇଥିଲା ପାଣି ସ୍ରୋତକୁ, ତେବେ ସେଇ ଯେଉଁ ଭିଡ଼କୁ କମେଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି? ଦେଖନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଆମେ ଆସିଲା ପୂର୍ବର ସ୍ଥିତି ଯାହା ଥିଲା ଏବେ ଧୀରେ ଧୀରେ ସୁଧାର ମଧ୍ୟ ଆସିଲାଣି। ବ୍ରିଜ୍ ଉପରେ ଯେତିକି ସଂଖ୍ୟାରେ ଲୋକ ଥିଲେ ଏବଂ ତାର ବ୍ରିଜ୍ର ଚତୁର୍ପାର୍ଶ୍ୱ ଯେତିକି ବି ଲୋକ ଥିଲେ ସମସ୍ତଙ୍କୁ ପୋଲିସ ଦ୍ୱାରା ମାଇକିଂ କରି ଘୋଡ଼ା ଯାଇ ସାରିଲାଣି, ସମସ୍ତେ ବର୍ତ୍ତମାନ ବ୍ରିଜ୍ ଉପରେ ମଧ୍ୟ ଖାଲି କରାଯାଉଛି, କିଭଳି ଅଧିକରୁ ଅଧିକ ଲୋକ ଏଠାରେ ଜନସମାଗମ ନ ହୋଇ ହାତୀକୁ ଭୟଭୀତ ନ କରନ୍ତୁ, ଯଦିଓ ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ରହୁଛି ଦେଖିବା ପାଇଁ, କିନ୍ତୁ ତାହା ହାତୀର କୁ ଉଦ୍ଧାର କରିବା କାର୍ଯ୍ୟରେ ଯେଭଳି ଆଘାତ ସୃଷ୍ଟି ନ କରୁ ସେଇଥିପାଇଁ ଲୋକମାନଙ୍କୁ ମଧ୍ୟ ଏଠୁ ଉଠାଯାଉଛି, ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ଗାଡ଼ି ମୋଟର ଯାତାୟତ କରିବାରେ ମଧ୍ୟ ଯେହେତୁ ପ୍ରଭାବିତ ହେଉଛି ବ୍ରିଜ୍ ଉପରଟା ଏବଂ ଏହା ହେଉଛି ଏକ ମାଧ୍ୟମ ଆଠଗଡ଼ ଏବଂ ମୁଣ୍ଡଳୀର ରାସ୍ତା, ତେଣୁକରି ଏ ଭିତରେ ଲୋକମାନଙ୍କୁ ଗାଡ଼ି ଯାତାୟତକୁ ସ୍ୱାଭାବିକ କରିବା ପାଇଁ ଏବଂ ଉଦ୍ଧାର କାର୍ଯ୍ୟକୁ ବାଧା ନ ପହଞ୍ଚାଇବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଲୋକମାନଙ୍କୁ ମଧ୍ୟ ଉଠାଯାଇ ସରିଲାଣି ଏବଂ ହାତୀ ମଧ୍ୟ ଯେହେତୁ ବର୍ତ୍ତମାନ ଜଳସ୍ତରରେ ରହିଛି, ଜଳଗର୍ଭରେ ରହିଛି, ସୁଅ ଭିତରେ ରହିଛି, କିନ୍ତୁ ବିପଦକୁ ସମ୍ପୂର୍ଣ୍ଣ ଏଡ଼େଇ ନ ଦିଆଗଲେ ବି ବର୍ତ୍ତମାନ ତାକୁ ଉଦ୍ଧାର କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ଶାନ୍ତି ସ୍ୱରୂପ ଯାହା ବର୍ତ୍ତମାନ ଆମେ ଏହି ଚିତ୍ର ମାଧ୍ୟମରେ ଦେଖିପାରୁଛୁ, ନିଶ୍ଚିତ ଭାବରେ ହାତୀଟି ସଂଘର୍ଷ କରୁଛି କିଭଳି ଭାବରେ ନିଜ ଜୀବନକୁ ରକ୍ଷା କରିପାରିବ, ଏବଂ ଯାହା ସୂଚନା ରହିଥିଲା କି ଯେଉଁ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ର ମଧ୍ୟ ସହାୟତା ନେଇଛନ୍ତି, ଏବଂ ଓଡ୍ରାଫ୍ ଟିମ୍ ସେଠାରେ ପହଞ୍ଚିଛି କି, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରୁଛି କି? ନିଶ୍ଚୟ, ଯେହେତୁ ବର୍ତ୍ତମାନ ଗୋଟେ ମାରାଥନ ବା ଅପରେସନ ଆକାରରେ ବର୍ତ୍ତମାନ ଜାରି ରହିଛି ଏବଂ ହାତୀକୁ ଉଦ୍ଧାର କରିବା ଯେତିକି ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ହାତୀ ନିଜେ ମଧ୍ୟ କରୁଛି କିଭଳି କେଉଁ ନା କେଉଁ ବାଟରେ ସେ କୂଳକୁ ପଳାଇ ଆସିବ ଏବଂ ସ୍ଥଳଭାଗକୁ ପଳାଇ ଆସିବ, କିନ୍ତୁ ତା ପାଇଁ ବର୍ତ୍ତମାନ ଯେଉଁ ସ୍ଥାନରେ ସେ ଅଛି ଏବଂ ତା ସହିତ ବର୍ତ୍ତମାନ ଲଗାତାର 7-8 ଘଣ୍ଟା ଧରି ଏଇଭଳି ପରିବେଶ ଭିତରେ ଅଛି, ତା ପାଇଁ ହୁଏତ ବି ଏକ କାଠିକର ପାଠ ହେଉଛି, ସିଏ ବି ଆସିବା ପାଇଁ ଏକ ସମସ୍ୟା ଉପୁଜୁଛି, ତେଣୁକରି ଗୋଟିଏ ପଟେ ଲୋକମାନଙ୍କୁ ଏଡ଼ାଇବା, ତା ସହିତ ହାତୀକୁ ସଠିକ୍ ଭାବେ ସୁଯୋଗ ଆସିବା, ନଚେତ ସିଏ ଯଦି ସେଇଭଳି ସୁଯୋଗ ନ ପାଉଛି କୂଳକୁ ଆସିବା ପାଇଁ, ତେବେ ତାହା ମଧ୍ୟ ଏକ ଚ୍ୟାଲେଞ୍ଜ ତା ପାଇଁ ସୃଷ୍ଟି କରୁଛି ଏବଂ ପ୍ରଶାସନ ବା ସ୍ଥାନୀୟ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ସେମାନେ କିଭଳି ତାକୁ ଫେରାଇ ଆଣିବେ। ଆମେ ମଧ୍ୟ ବ୍ରିଜ୍ର ଉପରେ ବର୍ତ୍ତମାନ ରହିଛୁ, ବ୍ରିଜ୍ର ଚତୁର୍ପାର୍ଶ୍ୱରେ ଆମେ ମଧ୍ୟ ଦୃଶ୍ୟ ଦେଖାଇବୁ କିଭଳି ଲୋକମାନଙ୍କର ମଧ୍ୟ ସମାଗମ ରହିଛି, ତା ସହିତ ହାତୀ କିଭଳି ପାଖକୁ ଆସିପାରିବ, କୌଣସି ନା କୌଣସି ବାଟରେ କୂଳକୁ ଆସିପାରିବ, ଯେଉଁ ସବୁ ପଦକ୍ଷେପ ନେବା କଥା ସେଥିପାଇଁ ସବୁ ପ୍ରଶ୍ନ ନେଉଛି, ଏବଂ ଲୋକମାନଙ୍କର ସମାଗମ ଯାହା ଏଠି ଥିଲା ତାହା ମଧ୍ୟ ଏବେ ଧୀରେ ଧୀରେ କମିଲାଣି, ଯେହେତୁ ଯାତାୟତ କରୁଥିବା ଲୋକ ସମସ୍ତେ ଘଡ଼ି ଅଟକି ଏଠି ରଖିଥିଲେ, ଯଦ୍ୱାରା କି ଲୋକମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିଲା, ସେ ଦୃଷ୍ଟିକୋଣରୁ ଲୋକମାନଙ୍କୁ ହଟାଯାଇ ସାରିଛି। ପ୍ରତି ସ୍ଥାନରେ ପୋଲିସ ଏବଂ ଏ ଯେଉଁ ବନଖଣ୍ଡ ଅଧିକାରୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି, ସେମାନେ କିଭଳି ଏଠାରୁ ଲୋକମାନଙ୍କୁ ଘୋଡ଼ାଇବେ ଏବଂ ଲୋକମାନେ କିଭଳି ଏ ଯେଉଁ ମୋବାଇଲ ଫୋନ୍ ମାଧ୍ୟମରେ ହେଉ
ବା ସେମାନେ ଏହାକୁ ଦେଖିବା ଗହଳି ହେଉଛି ସେ ସବୁକୁ ଏଡ଼ାଇବା ସହିତ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ ସେଥିପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି ପୋଲିସ ମଧ୍ୟ ଏଠି ସମସ୍ତେ ମୁତୟନ ରହିଛନ୍ତି ଗାଡ଼ି ଯାତାୟତକୁ ମଧ୍ୟ ସ୍ୱାଭାବିକ କରାଯାଉଛି ଏପରି ସ୍ଥିତି ଭିତରେ ବର୍ତ୍ତମାନ ହାତୀକୁ ଉଦ୍ଧାର କାର୍ଯ୍ୟ ଏବେ ବି ବଜାୟ ରହିଛି କିନ୍ତୁ ଆମେ ବଡ଼ ଧରଣର କୌଣସି ବିପଦକୁ ଆମେ କହିପାରିବା ନାହିଁ ଏଇଥିପାଇଁ ଯେହେତୁ ହାତୀର ଇଏ ମଧ୍ୟ ଏକ ଅଭ୍ୟାସ ଚିରାଚରିତ ପ୍ରକ୍ରିୟା ତା ସହିତ ଉଦ୍ଧାର କରିବା ପାଇଁ ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି କିନ୍ତୁ ତା ପାଇଁ ଯେଉଁ ମାଧ୍ୟମ ରହିଛି କାହିଁକି ନା କ୍ରେନ୍ ମାଧ୍ୟମରେ ତ ହାତୀ ଭଳି ଜୀବକୁ ଉଠାଯାଇ ପାରିବ ନାହିଁ ଏବଂ ତା ପାଖକୁ ଯାଇକି ଉଦ୍ଧାର କରିବା ମଧ୍ୟ ସମ୍ଭବପର ସଠିକ୍ ଭାବେ ନୁହଁ ତେଣୁକରି ତାକୁ କିଭଳି ଡାଇଭର୍ଟ କରାଯାଇ କୂଳକୁ ଅଣାଯାଇ ପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି ଏବଂ ଡାଇଭର୍ଟ କରାଯିବା ଦ୍ୱାରା ବିଭିନ୍ନ ପ୍ରକାର ମଧ୍ୟ ବାଣ ମରାଯାଉଥିଲା ଏବେ ଯଦ୍ୱାରା କି ସେ ପାଖକୁ ଆସିପାରିବ ତା ସହିତ କିଛି ସମୟ ପୂର୍ବରୁ ଯାହାକୁ ମଧ୍ୟ ଆମକୁ ଡିଭିଜନାଲ ଅଧିକାରୀ ସୂଚନା ଦେଉଥିଲେ ଯେ ତାଙ୍କୁ କିଛି ସମୟ ପୂର୍ବରୁ ହାତୀକି ମଧ୍ୟ କଦଳୀ ଖାଇବାକୁ ଦେଇଥିଲା ସେ ସମୟରେ ମଧ୍ୟ ହାତୀଟି ଖାଇଥିଲା ତେଣୁକରି ହାତୀର ମାନସିକତା ମଧ୍ୟ ଏକ ପ୍ରକାର ସ୍ଥିର ରହିଛି ଏସବୁ ଦୃଷ୍ଟିକୋଣକୁ ଦେଖିଲେ ହାତୀକୁ ଡାଇଭର୍ଟ କରିବାର ପଦ୍ଧତି ଏବଂ ହାତୀକୁ ମାନସିକ ହିସାବରେ କୌଣସି ଚାପ ନ ପକାଇବା ଏକୁ ଗୁରୁତ୍ୱ ଦେଇକି ଉଦ୍ଧାର କାର୍ଯ୍ୟ ଜାରି ରହିଛି କେତେ ଶୀଘ୍ର ତାକୁ ତାକୁ ଉପକୂଳକୁ ଫେରା ଅଣାଯାଇ ପାରିବ କୂଳକୁ ଅଣାଯାଇ ତାକୁ ଭିଜୁଆଲ ଦେଖିଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଯେଉଁ ହାତୀଟି ଯେଉଁ ସ୍ଥାନ ରହିଛି ତା ତଳକୁ ସ୍ଲୋପିଂ ରହିଛି ଯଦି ହାତୀଟି ସେଠାରୁ ଖସି ପଡ଼େ ନିଶ୍ଚିତ ଭାବରେ ତାକୁ ଆଘାତ ଲାଗିବାର ମଧ୍ୟ ସମ୍ଭାବନା ରହିଛି ଦେଖନ୍ତୁ ତାହା ତ ସ୍ୱାଭାବିକ କଥା ଯେହେତୁ ହାତୀଟି ପ୍ରଖର ସୁଅରେ ଭାସି ଆସି ଏଠି ଆସିକି ଲାଗିଥିଲା ଏବଂ ଏତେ ମାତ୍ରାରେ ଆସିବା ପାଇଁ ମଧ୍ୟ ଯାହା ଯାହା ଏଠି ଲୋକମାନେ ଯେହେତୁ ଜନସମାଗମ ଅଛନ୍ତି ଯାତାୟତ କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ କଥା କୁହନ୍ତୁ ଆମ୍ବୁଲାନ୍ସ କଥା କୁହନ୍ତୁ ତା ସହିତ ଯାହା ଯାହା ମେସିନାରୀ ଜିନିଷ ଆବଶ୍ୟକତା ଅଛି ସେ ସବୁକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି କିନ୍ତୁ ହାତୀ ଯେଉଁ ରାସ୍ତାରେ ବର୍ତ୍ତମାନ ଯାଉଥିଲା ଆମେ ଭିଜୁଆଲ ଦେଖାଉଥିଲୁ ଏବେ ମଧ୍ୟ ଆମେ ହାତୀ ଯେଉଁ ପାଖେ ରହିଛି ସେ ବ୍ରିଜ ଉପରକୁ ଯାଉଛୁ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିବା କିନ୍ତୁ ସେ ଯେଉଁ ବାଡ଼ଟି ରହିଛି ସିମେଣ୍ଟ ବ୍ରିଜ ରହିଛି ସେ ବ୍ରିଜରେ ହାତୀଟି ଚାଲି ଚାଲି ଯାଉଥିଲା ତେଣୁକରି ତାହା ଯେହେତୁ ସବୁବେଳେ ତା ଉପରେ ପାଣିର ସ୍ରୋତ ଯାଇଯାଏ ଏକ ଖସଡ଼ା ବା ଶିଉଳି ହୋଇଯାଇଛି ଦେଖ ସେ କୂଳ ଯେଉଁ ସମୟରେ ଯାଇଥିଲା କୂଳ ପୁରା ଲାଗିସାରିଥିଲା ସେତେବେଳେ ସେ କୂଳରେ ସେ ଉପକୂଳକୁ ଆସିବା ସମ୍ଭବପର ହେଲା ନାହିଁ ଏବଂ ତା ସହିତ ଶିଉଳି ମଧ୍ୟ ହେଇଯାଇଥିଲା ତେଣୁକରି କିଭଳି ସେ ନ ଯାଇପାରିବ ସେ ତାକୁ ଭାବି ସେ ଧୀରେ ଧୀରେ ପୁଣି ପାଣି ମୁହାଁ ହୋଇଥିଲା ଏବଂ ପାଣିର କୂଳରେ ଲାଗିଥିଲା ତେଣୁକରି ଆକୁ ଦେଖିକି ବର୍ତ୍ତମାନ ତାକୁ ଡାଇଭର୍ଟ କରାଯିବା ପାଇଁ ମଧ୍ୟ ଯେଉଁ ବନଖଣ୍ଡ ଅଧିକାରୀମାନଙ୍କ ଦ୍ୱାରା ବାଣ ମରାଯାଉଛି ଯଦ୍ୱାରା କି ବାଣ ମାରିଲେ ତାକୁ ମଧ୍ୟ ନିର୍ଦ୍ଧାରିତ ସ୍ଥାନ ନିର୍ଦ୍ଧାରିତ ପଥ ଦେଖାଯାଇପାରିବ ଯେଉଁ ପଥରେ ସେ ଉପକୂଳକୁ ସଠିକ୍ ଭାବେ ଯାଇପାରିବ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବେ ମଧ୍ୟ ବାଣ ମରାଯାଉଛି ବନଖଣ୍ଡ ଅଧିକାରୀମାନଙ୍କ ଦ୍ୱାରା ତେଣୁକରି ତାକୁ କେତେ ତ୍ୱରିତ ବେଗରେ ଏତେ ଘଣ୍ଟା ଧରି ଯେତେ ସେ ପାଣିରେ ରହିଛି ତାକୁ କିଭଳି ତୁରନ୍ତ ଅଣାଯାଇପାରିବ ଉପକୂଳକୁ ଏବଂ କୂଳକୁ ଫେରାଇ ଅଣାଯାଇ ପାରିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଆମେ ମଧ୍ୟ ବର୍ତ୍ତମାନ ହାତୀ ଥିବା ସ୍ଥାନରେ ପହଞ୍ଚି ସାରିଛୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କୁ ମଧ୍ୟ କହିବାକୁ ଚାହିଁବି ଏଠି ଦୃଶ୍ୟ ଦେଖିବା ହାତୀ ବର୍ତ୍ତମାନ ଯେଉଁଠି ରହିଛି ଆମେ ତା ଉପରେ ସିଧାସଳଖ ବ୍ରିଜ ଉପରେ ରହିଛୁ ଲୋକମାନଙ୍କର ମଧ୍ୟ ଜନସମାଗମ ରହିଛି ଏବଂ ଯେଉଁ ଓଡ୍ରାଫ ଟିମ୍ ମଧ୍ୟ ଆସିଥିଲେ ବନଖଣ୍ଡ ଅଧିକାରୀ ମଧ୍ୟ ଆସିଥିଲେ ସମସ୍ତେ ଏଠି ତାର ପକାଇ ହାତୀକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କର ନିୟୋଜିତ ରହିଛନ୍ତି ଏବଂ ହାତୀ କିଭଳି ତୁରନ୍ତ ଉପକୂଳକୁ ବାଟ ଫିଟିପାରିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଇଏ ହେଉଛି ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବେ ଯେଉଁଠି ହାତୀଟି ରହିଛି ଏବଂ ଆକୁ ତୁରନ୍ତ କିଭଳି ଉପକୂଳକୁ ବା କୂଳକୁ ଅଣାଯାଇ ପାରିବ ଏବଂ ଲୋକମାନେ ମଧ୍ୟ ଯେହେତୁ ଯେଉଁଠି ବି ହାତୀ ରହିଯାଉଛି ସେ ଭିଡ଼ ହୋଇଯାଉଛି ଏବଂ ଗୋଟେ ପ୍ରକାର ପୋଲିସ ଏବଂ ସ୍ଥାନୀୟ ଯେଉଁ ବନଖଣ୍ଡ ଅଧିକାରୀମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ତା ସତ୍ତ୍ୱେ ବି ତେବେ ଆମେ ସନ୍ତୋଷରୂପ ଦେଖିପାରୁଛୁ କିଭଳି ଭାବରେ ହାତୀଟି ଚେଷ୍ଟା କରୁଛି କୂଳକୁ ଆସିବା ପାଇଁ କିନ୍ତୁ ଯେଭଳି ପ୍ରବଳ ସ୍ରୋତ ରହିଛି ପ୍ରତିବନ୍ଧକ ସାଜୁଛି ଆସିବା ପାଇଁ ତେବେ ଉଦ୍ଧାରକାରୀ ଦଳ କିଭଳି ଭାବରେ ରଣନୀତି ଆପଣାଉଛନ୍ତି ହାତୀକୁ ଉଦ୍ଧାର କରିବା ପାଇଁ ଦେଖନ୍ତୁ ଇଏ ସିଧାସଳଖ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଜି ଓଡ଼ିଶା ମାଧ୍ୟମରେ ପ୍ରଥମ କଥା ହେଉଛି ଯେ ତାହା ଯେତେବେଳେ ପୂର୍ବରୁ କୂଳରେ ଥିଲା ସେତେବେଳେ ପାଖାପାଖି ଉଦ୍ଧାରକାରୀ ଦଳ ଏକ ପ୍ରକାର ସଫଳତା ହାସଲ କରିସାରିଥିଲେ ଏବଂ ତାଙ୍କ ଦ୍ୱାରା ଧୀରେ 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 କୂଳକୁ ଆସିଥିଲା ତାଙ୍କୁ ଖାଦ୍ୟପାନୀୟ ପାଇଁ ବ୍ୟବସ୍ଥା ଦେଇ ଖାଦ୍ୟପାନୀୟ ପାଇଁ କଦଳୀ ଖାଇବାକୁ ଦେଇଥିଲେ ତା ମାନସିକ ଅବସ୍ଥାରେ ସ୍ଥିର ଥିଲା କିନ୍ତୁ ସେଠାରେ ସେ କୂଳକୁ ଆସିବା ଏକ ପ୍ରକାର ସମ୍ଭବପର ହେଲା ନାହିଁ ଏଇଥିପାଇଁ ହେଲା ନାହିଁ ସେଠି କୂଳଟାରେ ଯେଉଁ ସିମେଣ୍ଟ ବ୍ରିଜ ରହିଛି ସେଠି ତାର ଫାଦ ଖସିଗଲା ଏବଂ ଶିଉଳି ଅଧିକ ଥିଲା ସେଥିପାଇଁ ସିଏ ପୁନଃ ପାଣି ଭିତରକୁ ବା ଯେଉଁ ପାଣି ସୁଅ ମଧ୍ୟରେ ରହିଛି ବ୍ରିଜ ତଳ ଭାଗ ଯେଉଁ ରହିଛି ସିମେଣ୍ଟ ବ୍ରିଜ ସେଥିରେ ଚାଲିଚାଲି ବର୍ତ୍ତମାନ ବ୍ରିଜର ମଧ୍ୟ ଭାଗରେ ପୁରା ସିଧାସଳଖ ରହିଛି ତେଣୁକରି ଏଠୁ ମଧ୍ୟ ତାକୁ ବାଣ ମାରି ଡାଇଭର୍ଟ କରାଯାଉଛି ଏବଂ ଏଠାରେ ଯେଉଁମାନେ
ସ୍ଥାନୀୟ ବନଖଣ୍ଡ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ସହାୟତାରେ ତାକୁ କିଭଳି ଗୋଟିଏ ନା କେଉଁ ନା କେଉଁ କୌଣସି କୂଳରେ ତାକୁ କେମିତି ପହଞ୍ଚା ଯାଇପାରିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ଏବଂ ଇଏ ହେଉଛି ସିଧାସଳଖ ତାର ଦୃଶ୍ୟ। ଅବଶ୍ୟ ହାତୀକୁ ଦେଖିଲେ ଯାହା ଲାଗୁଛି, ସିଏ ଏଭଳି ଏତେ ମାତ୍ରାରେ ମାନସିକ ଦୁଶ୍ଚିନ୍ତାରେ ବା ମାନସିକ ଅବସାଦରେ ନଥିବା, ଏବଂ ଯେହେତୁ ତାଙ୍କର ଅଭ୍ୟାସ ମଧ୍ୟ ରହିଥାଏ, ଏବଂ ଏବେ ଯେଉଁ ପାଣିର ସୁଅ ଆପଣ ମଧ୍ୟ ଦେଖୁଛନ୍ତି, ତାର ପାଖାପାଖି ପେଟ ପର୍ଯ୍ୟନ୍ତ ପାଣି ରହିଛି, ଗୋଡ଼ଗୁଡ଼ିକ ସବୁ ବୁଡ଼ିକି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ହାତୀଟି ବୁଡ଼ି ନାହିଁ। ଅବଶ୍ୟ ଏହାକୁ ଦେଖି ଯାହା ଆମକୁ ବର୍ତ୍ତମାନ ଡିଭିଜନାଲ ଅଧିକାରୀ ମଧ୍ୟ କହୁଥିଲେ, ଚେଷ୍ଟା କରାଯାଉଛି ପାଣିର ସୁଅ ଆଉ ଟିକେ କମିଗଲେ ହୁଏତ ହାତୀଟି କୂଳକୁ ଆସିବାରେ ସହଜ ହେବ ଏବଂ ଉଦ୍ଧାର କରିବାରେ ମଧ୍ୟ ସହଜ ହେବ, ତେଣୁକରି ତାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ହାତୀର ଆବହାବକୁ ଦେଖିଲେ ଯାହା ବି ଅନୁମାନ କରାଯାଉଛି, ଆମେ ଯାହା ବର୍ତ୍ତମାନ ଦେଖୁଛେ, ସିଏ ବି ଏତେ ଏଟା ମାତ୍ରାରେ ଭାରାକ୍ରାନ୍ତ ଅବସ୍ଥାରେ ଯଦିଓ ନାହିଁ, ତାଙ୍କର ଯେହେତୁ ଅଭ୍ୟାସଗତ ଏ ପାଣିରେ ପହଁରିବା ଏବଂ ନିଶ୍ଚିତ ଭାବରେ ଯେଉଁ ସ୍ଥାନରେ ହାତୀଟି ରହିଛି ସେଠାରେ ଶିଉଳି ମଧ୍ୟ ଜମା ହୋଇ ରହିଛି ଏବଂ ହାତୀକୁ ବଳ ପ୍ରୟୋଗ କରିବାକୁ ପଡୁଛି ସେଠାରେ ଛିଡ଼ାବା ପାଇଁ। ହୁଏତ ଯେଉଁ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି, ଯେଉଁ ପାୱାରଫୁଲ୍ ବୋଟ୍ ରହିଥାଏ ତାର ମଧ୍ୟ ବ୍ୟବହାର କରିବେ କି ହାତୀକୁ କେବଳ ଭାବରେ ତାର ଏନର୍ଜି ଲସ୍ ନ ହେବ ଏବଂ ପାୱାରଫୁଲ୍ ବୋଟ୍ ସାହାଯ୍ୟରେ ତାକୁ ରସି ପ୍ରଦାନ କରିବେ? ନାଇଁ, ଦେଖନ୍ତୁ ବଡ଼ କଥା ହେଉଛି ଅନ୍ୟ କୌଣସି ଜୀବ ହେଉ ବା କୌଣସି ମାନବ ହୁଅନ୍ତୁ, ତାଙ୍କୁ ଉଦ୍ଧାର କରିବା ଏବଂ ହାତୀଙ୍କୁ ଉଦ୍ଧାର କରିବା ଏକ ନିହାତି ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଏକ ଅଲଗା ଏକ ଭିନ୍ନ ପ୍ରକାର ଶୈଳୀ। ତାକୁ ବୋଟ୍ କଥା ଆପଣ କୁହନ୍ତୁ, କ୍ରେନ୍ କଥା କୁହନ୍ତୁ, ହାତୀ ପାଖକୁ ଯାଇ ସେ ଉଦ୍ଧାର କରିବା ଏତେଟା ସହଜ ନୁହେଁ, କାହିଁକି ନା ଯଦି ବି ହାତୀ ଏଭଳି ଉଦ୍ଧାର କାର୍ଯ୍ୟରେ ମାନସିକ ଅବସାଦ ହୋଇଯାଏ ବା ସେ ଆତଙ୍କିତ ହୋଇଯାଏ, ତେବେ ସେ କିଛି ବି କରିପାରେ, ସେ ଉଦ୍ଧାରକାରୀ ଦଳ ମଧ୍ୟ ଆତଙ୍କିତ ବା ପ୍ରଭାବିତ ହୋଇପାରନ୍ତି ଏବଂ ସେ ନିଜେ ମଧ୍ୟ କ୍ଷତିଗ୍ରସ୍ତ ବା କୌଣସି ସୁଅରେ ବା କୌଣସି କ୍ଷତି ତାଙ୍କର ଆଘାତ ସୃଷ୍ଟି ହୋଇପାରେ। ତେଣୁ ତାକୁ ଦେଖି କିଭଳି ତାଙ୍କର ତାକୁ ହାତୀ ଯଦି ସବୁଠାରୁ ବଡ଼ କଥା, ଯାହା ମଧ୍ୟ ଏଠି ବନଖଣ୍ଡ ଅଧିକାରୀମାନେ ଏବଂ ସ୍ଥାନୀୟ ଲୋକମାନଙ୍କର ଅଭିଜ୍ଞତା ହିସାବରେ ନିହାତି ଭାବରେ ଆମେ ଦେଖିପାରୁଛୁ କିଭଳି ଭାବରେ 10 ଜଣିଆ ବିଶେଷଜ୍ଞ ଦଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ହାତୀଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ ରହିଛି।